ଆମେ ବାହାରି ପଡ଼ିଲୁ ତାରାତାରିଣୀ ମନ୍ଦିର। ତାରାତାରିଣୀ ମନ୍ଦିର ଯିବାକୁ ହେଲା ବେଳକୁ ଭୋଗ ଟିକେ ନେଇକି ଯିବାକୁ ପଡ଼ିବ। ଭୋଗ ନେଇକି ଗଲା ବେଳକୁ ତଳୁ ହିଁ ନେଇକି ଯିବାକୁ ପଡ଼ିବ। ତଳେ ହିଁ ଭୋଗ ମିଳୁଛି। ଭାଇ ମୋର ଯାଇକି ଭୋଗ କିଣୁଛନ୍ତି ଅବିକା। ଭାଇ କିଣିଲା ପରେ ତାପରେ ଯାଇକି ଯିବୁ ସେପଟେ ମନ୍ଦିରକୁ ଦର୍ଶନ କରିବା ପାଇଁ। ତ ଏବେ ପହଞ୍ଚିଗଲେ ଟିକେଟ୍ କାଉଣ୍ଟରରେ। ଟିକେଟ୍ କାଉଣ୍ଟରରେ ପହଞ୍ଚି ଯାଇକି ସେଠି ଟିକେଟ୍ ଭାଇ କରୁଛନ୍ତି। ଟିକେଟ୍ ଗୋଟାକୁ 65 ଟଙ୍କା। ସେଠୁ ଭାଇ ଚାରିଟା ଟିକେଟ୍ କରିବେ। ଚାରିଟା ଟିକେଟ୍ କଲା ପରେ ହିଁ ଆମେ ଯିବୁ, ସେ ଲିଫ୍ଟରେ ବସିକି ଯିବୁ ବୋଲି ସେଇଥିପାଇଁ ଟିକେଟ୍ କରୁଛନ୍ତି। ଆମେ ଯାଇଥାନ୍ତୁ ପାହାଚରେ, ପାହାଚରେ ଭାଇ ମନା କଲେ, ଲେଟ୍ ହେଇଯିବ ବୋଲି। ସେଇଥିପାଇଁ ଲିଫ୍ଟକି ଯିବାକୁ ପଡ଼ିବ। ଲିଫ୍ଟ ପାଖରେ ପହଞ୍ଚିଗଲୁ। ଲିଫ୍ଟ ସେପଟୁ ଆସୁଛି, ହେଲେ ଭାଇମାନେ ବସିକି ଆସୁଛନ୍ତି। ସେ ଲିଫ୍ଟରେ ଆମେ ବସିକି ଯିବୁ। ସେ ଭାଇ ଆସିକି ପହଞ୍ଚିଲା ପରେ ଆମେ ଯାଇ ବସିକି ଯିବୁ। ସେ ଭାଇ ଚାରି ଜଣ ବସିକି ଆସୁଛନ୍ତି। ଅବିକା ପହଞ୍ଚିଯିବେ ପାଖରେ ଏଇନେ, ଆମେ ବସିକି ପଳେଇବୁ। ମୋତେ ତ ଦେଖିକି ଭୟ ଲାଗୁଛି, କେମିତି ଯିବି ବୋଲି ଭାବୁଛି। କିନ୍ତୁ ଭାଇମାନେ କହିଲେ, କିଛି ଅସୁବିଧା ନାହିଁ, ଚାଲ ତୁ। ସେଇଥିପାଇଁ ଯାଉଛି, ଅବିକା ତାଙ୍କ ସହିତ ମିଶିକି ଯାଉଛି। ଭାଇ ଜଣେ ଏପଟୁ ଛାଡ଼ୁଛନ୍ତି, ସେପଟେ ଆଉ ଜଣେ ଭାଇ ଅଛନ୍ତି। ଭାଇ ବସିଛନ୍ତି। ଭାଇ ବସିକି କହୁଛନ୍ତି କ'ଣ, ମୁଁ ସେଇଟା ଖାଲି ଶୁଣୁଛି। ମୋତେ କିନ୍ତୁ ପ୍ରବଳ ଭୟ। ପହଞ୍ଚିଗଲି ମନ୍ଦିର ପାଖରେ। ମନ୍ଦିର ପାଖରେ ପହଞ୍ଚିଲି, ଖରା ହେଉଛି ଯୁଆଡ଼େ, କୁଆଡ଼େ ଯିବୁ ବୋଲି ମୁଣ୍ଡ ଆଉ କାମ କରୁନାହିଁ। କିନ୍ତୁ ଏପଟ ସେପଟ ହେଇକି ଟିକେ ଭିଡ଼ିଓ ଟିକେ ବନେଇଦେଲୁ। ଝାଳ ଦିହ ଯାକ ବୋହି ପଡ଼ୁଛି। ମାଙ୍କଡ଼କୁ ବହୁତ ଭୟ। କ୍ୟାମେରାକୁ ବାର ବାର ଅନେଇବାକୁ ସେଇଥିପାଇଁ ପଡ଼ୁଛି, ମାଙ୍କଡ଼ କେତେବେଳେ ଆଟାକ୍ କରିଦେବେ। ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ବହୁତ ଖରା ହେଉଛି, ସମସ୍ତେ ବୁଲୁଛନ୍ତି। 7ଟା ବେଳକୁ ଖରା ଷ୍ଟାର୍ଟିଂ ହେଇଗଲାଣି। ବହୁତ ଖରା ହେଉଛି, ଖରାକୁ ସମ୍ଭାଳି ହେଉନି ଆଉ। କିନ୍ତୁ ମାଆଙ୍କୁ ଦର୍ଶନ ନ କରିକି ଆମେ ଆସିବୁନୁ, ସେଇ ହିସାବରେ ଯାଇଥିଲୁ। ମାଆଙ୍କୁ ଦର୍ଶନ କରିବୁ, ତାପରେ ଯାଇ ଆସିବୁ ମାଆଙ୍କ ପାଖରେ। ଭାଇ ଫୋନ୍ରେ କଥା ହେଉଛନ୍ତି। ଭାଇ ଫୋନ୍ କଥା ହେଲେ ମୁଁ ଆମେ ମନ୍ଦିର ଯିବୁ, ଦର୍ଶନ କରିକି ଆସିବୁ। ମୁଁ ଟିକେ ସେଇ ହିସାବରେ ଭିଡ଼ିଓ ଟିକେ ବନେଇଦେବି। ମାଆଙ୍କ ପାଖକୁ ଟିକେ ପଳେଇଲୁ। ମାଆ ଟିକେ ଦୀପ ଫିପ ଜାଳିଲୁ। ଦୀପ ଜାଳିକି ମାଆଙ୍କୁ ଦର୍ଶନ କଲୁ। ଦର୍ଶନ କରିକି ଆସୁ। ରହିଲି, ଜୟ ଜଗନ୍ନାଥ। କମେଣ୍ଟ କରିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ବାଏ।